ସେ ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜି ପର୍ଯ୍ୟନ୍ତ କେବେ ପୋକ ଲାଗିନାହିଁ, କିନ୍ତୁ ମିଠାରେ ସବୁବେଳେ ପୋକ ଲାଗିଯାଆନ୍ତି। ସେ ଭଲ ରାସ୍ତାରେ କେବେ କେହି ଯାଆନ୍ତି ନାହିଁ, କିନ୍ତୁ ଖରାପ ରାସ୍ତାରେ ଯିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ସେଥିପାଇଁ ମଦ ଦୋକାନୀକୁ କେବେ କୁଆଡ଼େ ଯିବାକୁ ପଡ଼େ ନାହିଁ, କିନ୍ତୁ କ୍ଷୀରବାଲାକୁ ଗଳି ଗଳି ଗାଁ ଗାଁ ବୁଲିବାକୁ ପଡ଼ିଥାଏ। ତାପରେ ବି ତାକୁ ପଚରାଯାଏ, "ତୁମେ କ୍ଷୀରରେ ପାଣି ମିଶାଉନାହ ତ?" ଅଥଚ ଆମେ ମଦରେ ନିଜ ହାତରେ ପାଣି ମିଶାଇ ପିଇଥାଉ। ବାହାରେ ମଣିଷ, ବାହ, ବିଚିତ୍ର ତୁ। ମଣିଷର ବୁଦ୍ଧି କେବଳ ଏତିକି, ତାକୁ ପଶୁ କହିଲେ ସେ ରାଗିଯାଏ, କିନ୍ତୁ ତାକୁ ସିଂହ କହିଲେ ସେ ଖୁସି ହୋଇଯାଏ। ଅଥଚ ସେ ଭୁଲିଯାଏ, ସିଂହ ମଧ୍ୟ ଗୋଟେ ପଶୁ ହିଁ ତ। ତେଲ ଜଳିଯାଏ, ସଳିତା ବି ଜଳିଯାଏ, କିନ୍ତୁ ଲୋକମାନେ କୁହନ୍ତି, "ଦେଖରେ, ଦୀପ ଜଳୁଛି ଆଉ କେଡ଼େ ସୁନ୍ଦର ଦିଶୁଛି।" ଠିକ୍ ସେହିପରି ବର୍ଷ ବର୍ଷ ଧରି କାନ୍ଥରେ ଲାଗିଥିବା କଣ୍ଟାଟି ବୋଝ ଉଠେଇଥାଏ, କିନ୍ତୁ ଲୋକମାନେ କେବଳ ସେ ଫଟୋର ହିଁ ପ୍ରଶଂସା କରିଥାନ୍ତି। ମହମବତୀ ଜଳାଇ ଆମେ ମୃତକଙ୍କୁ ସ୍ମରଣ କରିଥାଉ, କିନ୍ତୁ ସେହି ମହମବତୀ ଲିଭାଇ ଆମେ ଜନ୍ମଦିନ ପାଳନ କରିଥାଉ। ପାଉଁଜି ହଜାର ହଜାର ଟଙ୍କାର ଆସିଥାଏ, କିନ୍ତୁ ପାଦରେ ପିନ୍ଧାଯାଏ। କିନ୍ତୁ ଟିକିଲି ମାତ୍ର 2 ଟଙ୍କାର ହୋଇଥାଏ, ସେ ମଥାରେ ସଜାଯାଏ। ସେଥିପାଇଁ କୁହନ୍ତି, ମୂଲ୍ୟରେ କିଛି ମହତ୍ଵ ନଥାଏ, ଗୁଣ ଏବଂ କର୍ମର ଥାଏ। ଲୁଣ ପରି କଟୁ ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ଆପଣଙ୍କର ପ୍ରକୃତ ବନ୍ଧୁ ହୋଇଥାଏ, କିନ୍ତୁ ସ୍ୱାର୍ଥ ପାଇଁ ମିଠା ମିଠା କଥା କହୁଥିବା ବ୍ୟକ୍ତି ଆପଣଙ୍କ ବିନାଶର କାରଣ ହୋଇଥାଏ।